ଆମେ ସମସ୍ତେ ତାରି ଆକାଉଣ୍ଟକୁ ପଇସା ଦେବା, କାରଣ ସିଏ ଆମକୁ ହସେଇଛି, ଖେଳେଇଛି ଏବଂ ଅନାଥ ପିଲାଙ୍କୁ ମଣିଷ କରିଛି। ସେ କଥା ସିଏ ପ୍ରଚାର କରେନି। ଦର୍ଶକ ବନ୍ଧୁ, ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ। ତାଙ୍କ ଚିକିତ୍ସା ଲାଗି ତାଙ୍କୁ ଦିଲ୍ଲୀ ମେଡ଼ିକାଲ ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଯେହେତୁ ତାଙ୍କ ପରିବାର ଏତେ ସମ୍ବଳ ନଥିବାରୁ ଅଭିନେତା ପିଣ୍ଟୁ ନନ୍ଦ ଓଡ଼ିଶାବାସୀକୁ ନିବେଦନ କରିଛନ୍ତି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଯେହେତୁ ତାଙ୍କର 50ରୁ 60 ଲକ୍ଷ ପାଖାପାଖି ମେଡ଼ିକାଲ ଖର୍ଚ୍ଚ ହେଲେ ସେ ବଞ୍ଚିବା ପାଇଁ ଚାହୁଁଛନ୍ତି ଏବଂ ସେ ଓଡ଼ିଶାବାସୀକୁ ନିବେଦନ କରିଛନ୍ତି କି ସମସ୍ତେ ତାଙ୍କୁ କିଛି ସାହାଯ୍ୟ କଲେ ସେ ରୋଗମୁକ୍ତ ହେଇ ପୁଣି ଓଡ଼ିଆ ଜଗତକୁ ଫେରି ଆସିବେ। କିଛି ଅଭିନେତା ଅଭିନେତ୍ରୀମାନେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ଯଦି ଆମେ ସମସ୍ତେ ଦର୍ଶକମାନେ ଓଡ଼ିଶାର କମ୍ ସେ କମ୍ ଯଦି 50 ଲକ୍ଷ ଲୋକ ବି ଟଙ୍କା ଟଙ୍କା ଦେଲେ, ତାଙ୍କ ସେ ରୋଗମୁକ୍ତ ହେଇଯିବେ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କମ୍ ସେ କମ୍ ଜଣକେ କିଛି କିଛି ପଇସା ଆମେ ଯଦି ତାଙ୍କୁ ସାହାଯ୍ୟ କରିବା, ତାହେଲେ ସେଇ ପିଣ୍ଟୁ ନନ୍ଦ ଫିର ଆମ ଓଡ଼ିଆ ଜଗତ ଫେରି ଆସି ଅଭିନୟରେ ଆମ ମନମୁଗ୍ଧ କରିବେ। ଏବଂ ସମସ୍ତଙ୍କୁ ଅନୁରୋଧ କି ପଇସା କାହାକୁ ନ ଦେଇ ସିଧାସଳଖ ତାଙ୍କ ଆକାଉଣ୍ଟରେ ଆମେ ଜମା କରିପାରିବା। ମୁଁ ଆପଣଙ୍କୁ ତାଙ୍କ ଆକାଉଣ୍ଟ ନମ୍ବର ଏବଂ ଫୋନ୍ପେ ନମ୍ବର ଦେଇଦେଉଛି ଡିସ୍କ୍ରିପ୍ସନରେ। ଆପଣ ସିଧାସଳଖ ସେଇଠି ଯାଇକି ଆପଣ ତାଙ୍କୁ ପଇସା ଦେଇପାରିବେ ଏବଂ ସମସ୍ତେ ସାହାଯ୍ୟ କଲେ ପିଣ୍ଟୁ ନନ୍ଦ ପୁଣି ଥରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରି ଆସିବେ। ଧନ୍ୟବାଦ, ଜୟ ଜଗନ୍ନାଥ।